ଚାଲନ୍ତୁ ଆଜି ଦେଖିବା ଜ୍ୟୋତି କ'ଣ ଆଜି ପଖାଳ ଦିବସରେ ବନେଇଛନ୍ତି। ପଖାଳ ଭାତ ଅଛି, ଜ୍ୟୋତି ବନେଇଛି। ପଖାଳ ଭାତରେ ଆଦେହରେ ଲେମ୍ବୁ ଚିପୁଡ଼ା ହେଇଛି, କଞ୍ଚା ଲଙ୍କା ପଡ଼ିଛି, ଲୁଣ ପଡ଼ିଛି, ଏଠି କାକୁଡ଼ି ସାଲାଡ଼, ପିଆଜ, କଞ୍ଚା ଲଙ୍କା। ଏଟା ହେଉଛି ପୋଟଳ ଆଳୁ ରସା, ବଢ଼ି ଚୁରା, ଆଦେହରେ ବଢ଼ି, କଞ୍ଚା ଲଙ୍କା, ପିଆଜ, ରସୁଣ ଛେଚା ହେଇଛି। ଏଟା ହେଉଛି ଅଣ୍ଡା ଭୁଜିଆ, ଟମାଟର, କଞ୍ଚା ଲଙ୍କା, ଅଣ୍ଡା ପଡ଼ିକି ଭୁଜିଆ ହେଇଛି। ମାଛ ଭଜା, ରୋହି ମାଛ ଭଜା, ତା ସହିତ ଅଛି ସଜନା ଛୁଇଁ ଆଳୁ ଭଜା। ଜ୍ୟୋତି ବନେଇଛନ୍ତି ମୋ ପାଇଁ ସଜନା ଛୁଇଁ ଆଳୁ ଭଜା, ଟମାଟର ଚଟଣି, ମିଠା ଟମାଟର ଚଟଣି। ଇଏ ହେଉଛି ଗୋଟା ବାଇଗଣ ଭଜା। ଚାଲନ୍ତୁ, ସେଟା ଗୋଟା ନୁହେଁ, ଫାଳ ଆଉ ଫାଳି। ଚାଲନ୍ତୁ ଖାଇବା।